ହାଏ ଫ୍ରେଣ୍ଡସ୍, ୱେଲକମ୍ ମାଇ ଚ୍ୟାନେଲ୍ ଏମ୍ ଏସ୍ ଷ୍ଟଡି ସେଣ୍ଟର୍। ଫ୍ରେଣ୍ଡସ୍, ଆଜି କ'ଣ କରିବା, ନମ୍ବର ସିଷ୍ଟମ୍ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ସେପାରେଟ୍ ଟପିକ୍ ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ଟାଇପ୍ର କୋଶ୍ଚିନ୍ କେମିତି ପଡ଼ିଛି ଆଉ ସର୍ଟ ଟ୍ରିକ୍ କେତେ କମ୍ ସମୟ ଭିତରେ ଆମେ କରିପାରିବା, ସେଇଗୁଡ଼ା ମୁଁ ଆପଣଙ୍କୁ ଆଜି କ'ଣ କରିବି ନା କ୍ଲାସ୍ କରିବି। ଏଇଟା କେଉଁଟା ନା ମ୍ୟାଥ୍ର କେଉଁଟା ନା ନମ୍ବର ସିଷ୍ଟମ୍ କୁହନ୍ତୁ, ସିମ୍ପ୍ଲିଫିକେସନ୍ କୁହନ୍ତୁ, ଯାହା କୁହନ୍ତୁ, ଏଇଟା ଆମର ଏଇ ଟାଇପ୍ର ବେଳେବେଳେ କୋଶ୍ଚିନ୍ ଆସିଛି। ଆପଣ ଏତେ ବଡ଼ ଦେଖନ୍ତୁ, ସଂଖ୍ୟାଟା ବହୁତ ବଡ଼ ଅଛି, ଆପଣ ଦେଖିକି ଟୋଟାଲି କନଫ୍ୟୁଜ୍ ହୁଅନ୍ତିନି ଏତେ ବଡ଼। ଆର ଗୋଟିଏ ଗୋଟିଏ ଫର୍ମୁଲାରେ ଆମେ ପୁରା ଆକୁ କରିବା, ପୁରା ଆରାମରେ ବୁଝେଇବି, ସ୍ଲୋ ସ୍ଲୋ ବୁଝେଇବି, ପୁରା ଆରାମରେ ବୁଝ। ଯାହାକୁ ସ୍ପିଡ଼ ଦରକାର 1.25 ସ୍ପିଡ଼ରେ ସିଏ ଦେଖିଦିଅନ୍ତୁ। ଫାର୍ଷ୍ଟ ଦେଖିବି, ଆଉ ଗୋଟେ କହୁଛି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ସବୁ ପ୍ରକାର ଇନଫର୍ମେସନ୍ ଦେବେ। ଆଉ ଏଇ ପ୍ରକାର ଏଇଟା କେତେ ନା ସର୍ଟ ଭିଡ଼ିଓ, ଏବେ ଆମେ ଯେମିତି ଜିକେର ସର୍ଟ ଭିଡ଼ିଓ କରିଥିଲେ, ଏବେ ମ୍ୟାଥ୍ ଆଉ ରିଜନିଂର ମଧ୍ୟ ଆମେ ସର୍ଟ ଭିଡ଼ିଓ କରିବା। କେଉଁ ସର୍ଟ ଭିଡ଼ିଓ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ଜିକେର ଯେମିତି ଟପିକ୍ ୱାଇଜ୍ ଇମ୍ପୋର୍ଟାଣ୍ଟ କରିଥିଲେ, ଏ ମ୍ୟାଥ୍ର ସେମିତି ଟପିକ୍ ୱାଇଜ୍ ଇମ୍ପୋର୍ଟାଣ୍ଟ ଡେଲି 5-6 କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇବି। ଆଜି ଦେଖିବା ଫାର୍ଷ୍ଟ କୋଶ୍ଚିନ୍, ଏ ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଆପଣ ଦେଖନ୍ତୁ ଏଥିରେ କ'ଣ ଦେଇଛି ନା, ଏଇ ଯେଉଁ ଦେଲା ଆପଣଙ୍କର କେତେ ଦେଇଛି, 1/1.5, ଏସବୁ ପଏଣ୍ଟ ନା, 1.5, 1/5.9 ପ୍ଲସ୍ 1/, ଏଇ ଯେଉଁ ଦେଇଛି ସବୁ, ଆର ଆନ୍ସରଟା କେତେ ଆପଣ ପଚାରିଛି, ଆପଣ କ'ଣ କହିବେ ଦେଖନ୍ତୁ। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ 1.5 ଆଉ 5.9 ଆଙ୍କ ଭିତରେ ଗ୍ୟାପ୍ କେତେ ଦେଖୁ, ଦେଖନ୍ତୁ 1.5, ଏଇ ଯେଉଁ ଭିତରେ 1-5 ଭିତରେ ଗ୍ୟାପ୍ ଆପଣ କୁହନ୍ତୁ ଫାର୍ଷ୍ଟ କେତେ ଦେଖାଉଛି ନା, 4.5 ଦେଖାଉଛି, ବୁଝିଗଲେ। ଏ 5-9 ଭିତରେ କେତେ ଗ୍ୟାପ୍ ଦେଖନ୍ତୁ, ସବୁ ସମତର ଗ୍ୟାପ୍ କେତେ ଦେଖାଉଛି ନା, 4.4 କେତେ ନା, 4.4 ଆପଣଙ୍କର ଗ୍ୟାପ୍ ଦେଖୁଛି। ଏଇଠି ଗୋଟେ ଫର୍ମୁଲା ମନେ ରଖିବେ, ଯଦି ଏଇ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ ଆସିଲା, ଆପଣ ଗୋଟିଏ ଫର୍ମୁଲା, ଫର୍ମୁଲାଟି କ'ଣ ନା, ଆଗେ ଲେଖିଦେବେ 1/ କ'ଣ ନା, ଡିଫରେନ୍ସ କ'ଣ ନା, ଡିଫରେନ୍ସ, ଖାଲି ମୁଁ ଏତିକି ଲେଖିଦେଇଛି, 1/ ଡିଫରେନ୍ସ ହୋଲ୍ ଇନ୍ ଟୁ 1/ କ'ଣ ନା, ଫାଷ୍ଟ ନମ୍ବର କ'ଣ ନା, ଫାଷ୍ଟ ନମ୍ବର ମାଇନସ୍ 1/ କ'ଣ ନା, ଲାଷ୍ଟ ନମ୍ବର, ବୁଝିପାରିଲ। ଏଇ ଗୋଟିଏ ଫର୍ମୁଲାରେ ଆପଣ ପୁରା କ୍ଲିଅର୍ ହେଇଯିବ, କହିଦେଉଛି। ଯଦି ଦେଖିବେ ଏମିତି ପ୍ରଶ୍ନ ଦେଇଥିବ ଆଉ ତାହାର ଡିଫରେନ୍ସ ଗ୍ୟାପ୍, ଯେଉଁ ଗ୍ୟାପ୍ ଦେଇଥିବ ସେ ସମାନ ଆସୁଥିବ, 2 ଆସୁଥିବ, 4 ଆସୁଥିବ, 5 ଆସୁଥିବ, 6 ଆସୁଥିବ, ଦେଖନ୍ତୁ ଆ ଭିତରେ ସମତର ଗ୍ୟାପ୍ ସମାନ ଆସିଲା। ତେଣୁକରି ଆର ଗୋଟିଏ ଫର୍ମୁଲା କ'ଣ ନା, 1/ କ'ଣ ନା, ଡିଫରେନ୍ସ ଆଉ ହୋଲ୍ ଇନ୍ ଟୁ 1/ ଫାଷ୍ଟ ନମ୍ବର, 1/ ଲାଷ୍ଟ ନମ୍ବର, ବାସ୍ ଏଇଠି କରିବା। ଏଇଠି କୁହନ୍ତୁ 1/ ଡିଫରେନ୍ସ କେତେ, ଡିଫରେନ୍ସ ମାନେ କ'ଣ, ଯେଉଁଟା ମୁଁ କହିଲି ଆପଣଙ୍କୁ ଗ୍ୟାପ୍, 1/ ଡିଫରେନ୍ସ କେତେ ନା, ଆପଣଙ୍କ ଗ୍ୟାପ୍ ରହିଲା 4, ହୋଲ୍ ଇନ୍ ଟୁ 1/ ଫାଷ୍ଟ ନମ୍ବର, ଫାଷ୍ଟ ନମ୍ବର କିଏ ନା 1, 1/1 ମାଇନସ୍ 1/ ଲାଷ୍ଟ ନମ୍ବର, ଲାଷ୍ଟ ନମ୍ବର କେତେ ନା 21, କେତେ ନା 21, ବାସ୍ କମ୍ପ୍ଲିଟ୍। ଆପଣଙ୍କର ଆନ୍ସର୍ ଏଇଠି ବାହାରିଗଲା, ଦେଖନ୍ତୁ କେମିତି ନା, 1/4 ହୋଲ୍ ଇନ୍ ଟୁ, ଆକୁ କ'ଣ କରିବା ଆମେ, କ'ଣ କରିବା ନା, ଫେଡ଼ିବା, ଫେଡ଼ିବାକୁ ଆମେ ଏତେ ଲସ୍ ଆଉ ନଦେଇ, ଏ ଫେଡ଼ାଣର ଆଉ ଗୋଟେ ତରିକା କ'ଣ କହୁଛି, ଆପଣ ଆକୁ କ୍ରସ୍ ମଲ୍ଟିପୁଲ୍ କରିଦିଅନ୍ତୁ। କ୍ରସ୍ ମଲ୍ଟିପୁଲ୍ କ'ଣ ନା, 21 କି 1 ଗୁଣିଦେବେ, 1 କି 1 ଗୁଣିଦେବେ, 21 କି 21 ଗୁଣିଦେବେ, 21 କି 1 ଏଇନି କାର ଟାଣିଦେଲେ, ଆଗେ କ'ଣ କରନ୍ତୁ ନା, ଏଇ 21 କି 1 ଗୁଣି ଦିଅନ୍ତୁ, କେତେ ହେଲା ନା 21, ପୁଣି ଏଇ 21 କି 1 ଗୁଣି ଦିଅନ୍ତୁ, ଏଇ 1 କୁ 1 ଗୁଣି, 21 କି 1 ଗୁଣିଲେ କେତେ ନା, 21 - 1, ଆପଣ କ'ଣ କଲେ ଆର ଲସ୍ ଆଉ ବାହାର କରନ୍ତୁ ବା ଗୁଣି ଦିଅନ୍ତୁ, ଏତିକି ବାହାରିଗଲା। ବାହାରିଗଲା ପରେ କେତେ ରହିଲା ନା, 1/4 ଇଣ୍ଟୁ, ଏ ଯେଉଁ ହୋଲ୍ ଇଣ୍ଟୁ ମାନେ ଇଣ୍ଟୁ, 21 ରୁ 1 ଗଲେ କେତେ ହେଲା ନା, 20 / ଆପଣ ରହିଲା 21, ଏ 4 କି 5 କାଟିଦେଲେ, 4 × 5 = 20, ଆପଣଙ୍କର ଆନ୍ସର ବାହାରିଗଲା 5/21। ଦେଖିଲେ କେଉଁଠି ଅଛି 5/21 କେଉଁଠି ନା, ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। ବାସ୍ ଗୋଟିଏ ଫର୍ମୁଲା, ଏଇ ଫର୍ମୁଲା କରନ୍ତୁ, ଆରାମରେ ଆପଣଙ୍କର ମନେ ରହିବ। ମୁଁ ସ୍ଲୋ ସ୍ଲୋ ବୁଝିଲି ବୋଲି ଡେରି ହେଲା, ନହେଲେ ପୁରା କମ୍ପ୍ଲିଟଲି ଆପଣଙ୍କ ମନେ ରହିଯିବ। ଏବେ ଟିକେ ମୁଁ ସ୍ପିଡ଼ କରିଦେବି, ପୁଣି ସେଇ ଟାଇପ୍ର ନେକ୍ସଟ କୋଶ୍ଚିନ୍ ଦେଇଛି। ଏଇ କୋଶ୍ଚିନ୍ ଦେଇଛି କ'ଣ ନା, 1/2.5, 5.8, 8.11 ଅପ୍ ଟୁ କେତେ ନା, 26.29। ଏଇଠି ଆପଣ କୁହନ୍ତୁ ଆଙ୍କ ଦୁଇ ଜଣ ଭିତରେ ଗ୍ୟାପ୍ କେତେ ରହୁଛି ନା, ସମତ ମଧ୍ୟ ଗ୍ୟାପ୍ କେତେ, 3, 3, 3, 3, 3, 3, 3, ସମତଙ୍କ ଭିତରେ ଗ୍ୟାପ୍ କେତେ ରହୁଛି ନା, 3। ସାର୍ ଆପଣ ଗୋଟେ ଫର୍ମୁଲା କହିଲେ କ'ଣ ନା, 1/ କ'ଣ ନା, ଡିଫରେନ୍ସ ହୋଲ୍ ଇନ୍ ଟୁ 1/ କ'ଣ ନା, ଫାଷ୍ଟ ନମ୍ବର 1/ କ'ଣ
ନା ଲାଷ୍ଟ ନମ୍ବର କମ୍ପ୍ଲିଟ୍ ଏଇଠି କୁହନ୍ତୁ ୱାନ୍ ଡିଭାଇଡ୍ ବାଇ କେତେ ସ୍ପିଡ୍ ଏବେ ହେଇଯାଉ ଦେଖନ୍ତୁ ୱାନ୍ ଡିଭାଇଡ୍ ବାଇ କେତେ ଡିଫରେନ୍ସ କେତେ ହେଲା ନା ସାର୍ ତିନି ହୋଲି ଇନ୍ ଟୁ ୱାନ୍ ଡିଭାଇଡ୍ ବାଇ ଫାଷ୍ଟ ନମ୍ବର କେତେ ୱାନ୍ ରହିଲା ଫାଷ୍ଟ ନମ୍ବର କେତେ ନା ଫାଷ୍ଟ ନମ୍ବର ଏଠି ଦୁଇ ଆଉ ଲାଷ୍ଟ ନମ୍ବର ହେଉଛି କେତେ ନା ଟ୍ୱେଣ୍ଟି ନାଇନ୍ ଫାଷ୍ଟ ନମ୍ବର କେତେ ଲେଖିଦେଲେ ନା ଦୁଇ ମାଇନସ୍ ଲାଷ୍ଟ ନମ୍ବର ୱାନ୍ ଡିଭାଇଡ୍ ବାଇ କେତେ ନା ଟ୍ୱେଣ୍ଟି ନାଇନ୍ ଏହାକୁ ଆମେ ସମାଧାନ ଆମେ କରିଦେବା କେମିତି ନା ୱାନ୍ ବାଇ ଟୁ ଇଣ୍ଟୁ କେତେ ନା ଆ ଲସ୍ ଆଉ ନିଅନ୍ତୁ ବା ଗୁଣି ଦିଅନ୍ତୁ କେତେ ହେଉଛି ନା ଅଣତିରିଶ ଦୁଣେ କେତେ ହେଲା ଅଠାବନ ଆଉ କେତେ ହେଲା ଅଣତିରିଶ ମାଇନସ୍ ଦୁଇ କେତେ ହେଲା ନା ୱାନ୍ ଡିଭାଇଡ୍ ବାଇ ଥ୍ରୀ ଇଣ୍ଟୁ ସତେଇଶ ବାଇ ଅଠାବନ ଏଇ ତିନିକୁ ନଅରେ କାଟିଦିଅ ତିନି ନୂଆ ସତେଇଶ ଆପଣଙ୍କ ଆନ୍ସର୍ କେତେ ହେଲା ନା ନଅ ବାଇ ଅଠାବନ ନଅ ବାଇ ଅଠାବନ ଆନ୍ସର୍ କେଉଁଠି ଦେଖନ୍ତୁ ଏଇ ଯେଉଁ ନଅ ବାଇ ଅଠାବନ ହେଲା ଅପସନ୍ ଡି ହେଲା ଆପଣଙ୍କର ଆନ୍ସର୍ ବାସ୍ କମ୍ପ୍ଲିଟ୍ ପୁରା ଦୁଇଟା ଆରାମରେ ବୁଝିଲ ନାହିଁ ଯଦି ଏଇ ଦୁଇଟା ବୁଝିଲ ଆପଣଙ୍କ ପାଇଁ କ'ଣ ରହିଲା ସେମ୍ କ୍ୱେଶ୍ଚିନ୍ ରହିଲା ଏଇ ତିନି ରକମ କ'ଣ ନା ସେମ୍ କ୍ୱେଶ୍ଚିନ୍ କ'ଣ ନା ଆପଣଙ୍କ ପାଇଁ ଏଇଟା କ'ଣ ନା ହୋମୱାର୍କ ରହିଲା ନେକ୍ସଟ ଦେଖିବା କେତେ ନା ଚାରି ନମ୍ବର ଗୋଟେ ଅଲଗା ଟାଇପ୍ର ଦେଖନ୍ତୁ ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ପରୀକ୍ଷାରେ ବହୁତ ଥର ହେଇଛି ଏଇ କ୍ୱେଶ୍ଚିନ୍ ଡିଟୋ ଏଇ କ୍ୱେଶ୍ଚିନ୍ ସବୁଦିକ ଉପରେ ଟିକେ ଲିଭି ଯାଇଥିବ ଏକ ଏକ ଅଛି ୱାନ୍ ବାଇ ଥାର୍ଟି ୱାନ୍ ବାଇ ଫର୍ଟି ଟୁ ୱାନ୍ ବାଇ ଫିଫ୍ଟି ସିକ୍ସ ୱାନ୍ ବାଇ ସେଭେଣ୍ଟି ଟୁ ଏଇ ଯେଉଁ ସବୁ ଦେଇଛି ଆକୁ ଆମେ କେମିତି କରିବା କେମିତି କରିବା ନା ପୁରା ଯେଉଁ ପୂର୍ବଟା ଆମେ ଯେମିତି କଲେ ସେଇ ଫର୍ମାଟକୁ ଆମେ ନେଇ ଆସିବା ଦେଖନ୍ତୁ ଏ ଯେଉଁ ୱାନ୍ ବାଇ ଥାର୍ଟି ଅଛି ଏଇ ଥାର୍ଟିଟା କେମିତି ହେଉଛି ଦେଖନ୍ତୁ ଥାର୍ଟି କେମିତି ହେବ ନା ଆପଣ ଦେଖିଲେ ପାଞ୍ଚ ଇଣ୍ଟୁ ଛଅ ପାଞ୍ଚ ଇଣ୍ଟୁ ଛଅ କେତେ ହେଉଛି ନା ତିରିଶ ଏଇଟା ସେମିତି କେତେ ହେଉଛି ନା ଛଅ ଇଣ୍ଟୁ ସାତ ଦେଖନ୍ତୁ ଯେଉଁ ସଂଖ୍ୟାଟା ନେଉଛେ ତା ପର ସଂଖ୍ୟା ମୂଲ୍ୟ ଆମର ହେଉଛି ଦେଖନ୍ତୁ ଛଅ ଇଣ୍ଟୁ ସାତ କେତେ ହେଉଛି ବୟାଳିଶ ତାପରେ ସାତ ଇଣ୍ଟୁ ଆଠ କେତେ ହେଲା ଛପନ ସେମିତି ଆ ପରଟା କ'ଣ କୁହନ୍ତୁ ନା ଏଇ ଲାଷ୍ଟ ପଏଣ୍ଟଟା ଆପଣ ଦେଖିବେ ଇମ୍ପୋର୍ଟାଣ୍ଟ କେତେ ହେବ ନା ଏଇଠି ଯେତେ ହେଲା ଦଶ ଇଣ୍ଟୁ ଏଗାର ଏଇଠି କେତେ ହେବ ନା ଏଗାର ଇଣ୍ଟୁ ବାର ହେଲେ କେତେ ହେଲା ନା ଶହେ ବତିଶ ବାସ୍ ଦେଖନ୍ତୁ ପୁରା ସେମ୍ ପୂର୍ବ ଫର୍ମାଟ ଯେମିତି କରିଥିଲେ ସେଇ ଫର୍ମାଟ ପାଇଗଲେ ଏଠି ଦେଖିଦେଉଛି ଆଠ ଇଣ୍ଟୁ ନଅ ଏଇଠି କ'ଣ ନଅ ଇଣ୍ଟୁ ଦଶ ପୁରା ପୂର୍ବ ଫର୍ମାଟ ଯେମିତି କରିଥିଲେ ସେମିତି ପାଇଗଲେ ଦେଖୁନାହାନ୍ତି ଆଙ୍କ ଯେଉଁ ଭିତରେ ଗ୍ୟାପ୍ କେତେ ରହୁଛି ନା ଏକ ଏକ ସମସ୍ତଙ୍କ ଭିତରେ ଦେଖନ୍ତୁ ଗ୍ୟାପ୍ କେତେ ନା ଏକ ଯେଉଁ ଏଗାର ବାର ଭିତରେ ଗ୍ୟାପ୍ ହେବେ ଏଇଠି କ'ଣ କରିବେ ସମସ୍ତଙ୍କ ଭିତରେ ଗ୍ୟାପ୍ ମାନେ ଡିଫରେନ୍ସ ହେଇକି ହେଲା ଆପଣଙ୍କୁ ମୁଁ କହିଥିଲି ନା ୱାନ୍ ବାଇ ଡିଫରେନ୍ସ ହୋଲି ଇଣ୍ଟୁ ୱାନ୍ ବାଇ କ'ଣ ନା ଫାଷ୍ଟ ମାଇନସ୍ ୱାନ୍ ବାଇ କ'ଣ ନା ଲାଷ୍ଟ ବାସ୍ ଯାହା କହିଥିଲି ପକାଇ ଦିଅନ୍ତୁ ଏଇଠି ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଡିଫରେନ୍ସ ଗ୍ୟାପ୍ କେତେ ନା ଆପଣଙ୍କ କହିଲେ ବା ଏକ ହୋଲି ଇଣ୍ଟୁ ୱାନ୍ ଡିଭାଇଡ୍ ବାଇ ଫାଷ୍ଟ ସଂଖ୍ୟା କେତେ ନା ଏଠି ଫାଷ୍ଟ ସଂଖ୍ୟା ହେଉଛି କେତେ ନା ପାଞ୍ଚ ଇଠି ଲାଷ୍ଟ ସଂଖ୍ୟା ହେଉଛି କେତେ ନା ବାର କ'ଣ କହିଲେ ୱାନ୍ ଡିଭାଇଡ୍ ବାଇ ପାଞ୍ଚ ମାଇନସ୍ ୱାନ୍ ବାଇ କେତେ ନା ବାର ଏହାକୁ ଆପଣ କରିଦେଉନାହାନ୍ତି ୱାନ୍ ବାଇ ୱାନ୍କୁ ରହିଲା ଇଣ୍ଟୁ ଆ ଲସ୍ ଆଉ କେତେ ହେଲା ନା ବାର ପଞ୍ଚା ଷାଠିଏ କର ଯାହା ଯେମିତି ଗୁଞ୍ଚ କର ବାର ମାଇନସ୍ ପାଞ୍ଚ କେତେ ଆପଣ ହେଲା ଏଠି ଦେଖନ୍ତୁ ବାର ମାଇନସ୍ ପାଞ୍ଚ ହେଲେ କେତେ ହେବ ଆପଣ ଯଦି ବାର ପଞ୍ଚା ଷାଠିଏ ହେଇଯାଉଛି ଆପଣ କୁହନ୍ତୁ କେତେ ହେବ ନା ବାର ପାଞ୍ଚକୁ କେତେ କଲେ ହେବ ନା ସାତ ହେଉନି କି ଦେଖନ୍ତୁ ୱାନ୍ ଡିଭାଇଡ୍ ବାଇ ୱାନ୍ ଇଣ୍ଟୁ ବାର ପାଞ୍ଚ କଲେ ସାତ ବାଇ ଷାଠିଏ ଦେଖୁନାହାନ୍ତି ସାତ ବାଇ ଷାଠିଏ ଏଇଠି ଦେଖନ୍ତୁ ଏଇଟା ତା'ର ଆନ୍ସର୍ ଥିବ ଦେଖିଲେ କେଉଁଠି ଅଛି ଏଇଟା ଟିକେ ମୁଁ ଆପଣଙ୍କୁ କରିଦେଉଛି ଦେଖିଲେ ଅପସନ୍ ବିରେ ଦେଇଛି ସାତ ବାଇ ଷାଠିଏ ଆପଣ ଆନ୍ସର୍ ପାଇଗଲେ ସାତ ବାଇ ଷାଠିଏ ନା ପାଇଁ ପାଇଲେ ନା ପାଇନାହାନ୍ତି କୁହନ୍ତୁ ସାତ ବାଇ ଷାଠିଏ ଅପସନ୍ ବି ଆପଣ ସାତ ବାଇ ଷାଠିଏ ହେଲା ସେମ୍ କ୍ୱେଶ୍ଚିନ୍ ମୁଁ ଆଣିଛି ଆପଣଙ୍କୁ କେତେ ନମ୍ବର ନା ପାଞ୍ଚ ନମ୍ବର ଦେଖନ୍ତୁ ଏଇଠି ଦେଇଛି କେତେ ସାର୍ କେତେ ଦେଇଛି ନା ୱାନ୍ ବାଇ ଟୁ ୱାନ୍ ବାଇ ସିକ୍ସ ୱାନ୍ ବାଇ ଟୁଏଲ୍ଭ ୱାନ୍ ବାଇ ଟ୍ୱେଣ୍ଟି ୱାନ୍ ବାଇ ଥାର୍ଟି ୱାନ୍ ବାଇ ଫର୍ଟି ଟୁ ଏଇ ଯେଉଁ ଦେଇଛି ଆମେ ତାକୁ ସେମ୍ ଫର୍ମୁଲାରେ କ'ଣ କରିବା ନା ଇଏ କରିବା କ'ଣ କରିବା ଏଇ ଯେଉଁ ୱାନ୍ ବାଇ ଟୁ ଆମେ କେମିତି ଲେଖିଲେ ଦୁଇ ହେବ ସାର୍ ୱାନ୍ ଡିଭାଇଡ୍ ବାଇ ୱାନ୍ ଇଣ୍ଟୁ ଟୁ ପ୍ଲସ୍ ଏଇ ଯେଉଁ ୱାନ୍ ବାଇ ସିକ୍ସ କେମିତି ହେବ ନା ୱାନ୍ ଡିଭାଇଡ୍ ଏଇଠି ଟୁ ଅଛି ଟୁ ଇଣ୍ଟୁ ଥ୍ରୀ କେତେ ହେଉଛି ସିକ୍ସ ପ୍ଲସ୍ ୱାନ୍ ବାଇ ଟୁଏଲ୍ଭ କେତେ ନା ଥ୍ରୀ ଇଣ୍ଟୁ ଫୋର୍ ଏଇ ଯେଉଁ ଫାଇଭ ଫୋର୍ ଇଣ୍ଟୁ ଫାଇଭ କୋଡ଼ିଏ ଏମିତି ଏଇ ଅପ୍ ଟୁ ଏ ବାସ୍ତରୀଟା କେମିତି ହେବ ନା ବାସ୍ତରୀ ହେବ ଆଠ ଇଣ୍ଟୁ ନଅ ଆଠ ଇଣ୍ଟୁ ନଅ ହେଲେ କ'ଣ ହେଲା ବାସ୍ତରୀ ଆଙ୍କ ଭିତରେ ସବୁ ଗ୍ୟାପ୍ ପାଇଗଲେ ପୁରା ଫାଷ୍ଟ କ୍ୱେଶ୍ଚିନ୍ ଯେନ୍ କରିଥିଲେ ଡିଫରେନ୍ସ ସେମ୍ ୱେରେ ଆପଣ କ'ଣ କଲେ ନା ଡିଫରେନ୍ସ କେତେ କେତେ ଡିଫରେନ୍ସ ନା ସାର୍ ୱାନ୍ ୱାନ୍ ଡିଫରେନ୍ସ ଅଛି ପିଲେ ବୁଝୁଛ ନା ନାହିଁ କେତେ ହେଉଛି ନା ୱାନ୍ ୱାନ୍ ଡିଫରେନ୍ସ ଅଛି ସାର୍ ଗୋଟିଏ ତ ଫର୍ମୁଲା କହିଥିଲେ ବ୍ରହ୍ମସ୍ତ୍ର କ'ଣ ନା ୱାନ୍ ବାଇ ଡିଫରେନ୍ସ ହୋଲ୍ ଇଣ୍ଟୁ ୱାନ୍ ବାଇ ଫାଷ୍ଟ ମାଇନସ୍ ୱାନ୍ ବାଇ ଲାଷ୍ଟ
ବୁଝିପାରୁଛ, ଅକ୍ଷରଟି ବୁଝିପାରୁନ ତ ମୁଁ ଠାରେ ଲେଖିଦେଉଛି। ଏଇଠି ୱାନ୍ ବାଇ ଡିଫରେନ୍ସ କେତେ ହେଲା ନା ଡିଫରେନ୍ସ ତାଙ୍କ ଭିତରେ କେତେ ହେଲା ନା ଏକ, ହୋଲ୍ ଇଣ୍ଟୁ ୱାନ୍ ଡିଭାଇଡ୍ ବାଇ ଫାଷ୍ଟ ସଂଖ୍ୟା କେତେ ନା ଏଠି ଦେଖନ୍ତୁ ଆଉ ଟିକିଏ କଲର୍ ଚେଞ୍ଜ କରିଦେଉ କି, ଫାଷ୍ଟ ସଂଖ୍ୟା ହେଉଛି ଏକ, ଲାଷ୍ଟ ସଂଖ୍ୟା ହେଉଛି ନଅ, ବୁଝିଲ। ଏଇ ଲେଖିଦେବା ୱାନ୍ ବାଇ ୱାନ୍ ମାଇନସ୍ ୱାନ୍ ବାଇ ନାଇନ୍, ଆକୁ ସମାଧାନ କରିଦିଅ। ୱାନ୍ ବାଇ ୱାନ୍ ଇଣ୍ଟୁ ନଅ, ନଅ ମାଇନସ୍ ୱାନ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ୱାନ୍ ଇଜ୍ ଇକ୍ୱାଲ୍ ଟୁ ଏଇଟ୍ ବାଇ ନାଇନ୍। ଆନ୍ସର୍ ଆପଣଙ୍କର ହେଲା ଏଇଟ୍ ବାଇ ନାଇନ୍। କେଉଁ ଅପସନ୍ରେ ଦେଖିଲେ ଏଇଟ୍ ବାଇ ନାଇନ୍ ଦେଇଛି, ଦେଖନ୍ତୁ ମୁଁ ଇରେଜ୍ କରିଦେଉଛି, ଏଠି ଦେଖାଯାଉନଥିବ କେଉଁ ଅପସନ୍ରେ, ଅପସନ୍ ଏରେ ଆପଣଙ୍କୁ ଦେଇଛି ଆନ୍ସର୍ ଏଇଟ୍ ବାଇ ନାଇନ୍, ବୁଝିଲା। ଯେତି ଆପଣ ଏଇଟା ବୁଝିଗଲେ ଆରାମରେ ଆପଣଙ୍କ ପାଇଁ ମୁଁ ଗୋଟେ ହୋମୱାର୍କ ରଖିଛି, ଏଇଟା ମୋତେ କୁହନ୍ତୁ। ଏଇଟା ରହିଲା ଆପଣଙ୍କ ପାଇଁ କମେଣ୍ଟ ୱାର୍କ, କ'ଣ ନା ଦୁଇଟା କମେଣ୍ଟ, ଗୋଟିଏ ଟାଇପ୍ର ମୁଁ କଲି, ଦୁଇଟା କରିଦେଲି ଆପଣ ପାଇଁ ଦେଲି, କ୍ଲାସ୍ଟି କେମିତି ଲାଗୁଛି। ଯଦି ଏମିତିଆ ଭିଡ଼ିଓ ଏଇ ଟାଇପ୍ର ସ୍ପେଶିଆଲ ଟାଇପ୍ର ସ୍ପେଶିଆଲ ସ୍ପେଶିଆଲ ଭିଡ଼ିଓ ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ହଁ ସାର୍ ଏମିତି ଭିଡ଼ିଓ ଆପଣ ଆଣନ୍ତୁ। ନେକ୍ସଟ ଦେଖିବା କେତେ ନା ସାତ ନମ୍ବର, ଦେଖନ୍ତୁ ଇଏ କ'ଣ ଗୋଟେ ତିନି ଟିକିଆ ଆସିଗଲା, ଆ ପୂର୍ବରୁ କ'ଣ କରିଥିଲେ ଆମେ ନା ଦୁଇ ଟିକିଆ, ଇଏ ସବୁ ଦେଖନ୍ତୁ ତିନି ଟିକିଆ କେତେ ନା ତିନି ଟିକିଆ। ସାର୍ ତିନି ଟିକିଆ କେମିତି କରିବା, ଇଏ ସବୁଠାରୁ ସହଜ, ଏତେ ବଡ଼ ଦେଖାହେଉଛି ଇଏ ସବୁଠାରୁ ସହଜ। ଯଦି ଏମିତି ତିନି ଟିକିଆ ଆସିଥିବ ଡିଫରେନ୍ସ ସବୁ ଏକ ଏକ, ଯାହା ଡିଫରେନ୍ସ ସବୁ ଏମିତି ତିନି ଟିକିଆ ଆସିଥିଲେ ଆପଣ କ'ଣ କରିବେ, ଆରାମରେ ଆଗେ କ'ଣ କରିବେ ଇଜିକ୍ୱାଲ୍ ଟୁ ଚିହ୍ନ ଦେଇଦେବେ, କ'ଣ ଲେଖିବେ ୱାନ୍ ବାଇ ଫୋର୍ ହୋଲ୍ ଇଣ୍ଟୁ ୱାନ୍ ବାଇ ଫୋର୍, ସେ ତିନି ଟିକିଆ ଥିଲା ନା ଆପଣ ୱାନ୍ ବାଇ ଫୋର୍ ଏଇଟା କମନ୍ ଲେଖିବେ, ଏହାର ଫର୍ମୁଲା ୱାନ୍ ବାଇ ଫୋର୍ ଏଇ ଲାଷ୍ଟକୁ ପଳେଇ ଆସିବେ। ଏଇଠି କ'ଣ ଦେଇଛି ନା ପାଞ୍ଚ ଛଅ ସାତ, କ'ଣ ଦେଇଛି ନା ପାଞ୍ଚ ଛଅ ସାତ, ଆପଣ କ'ଣ ଲେଖିବେ ନା ଆଗେ ପାଞ୍ଚ ଲେଖିଦେବେ, କ'ଣ ଲେଖିଦେବେ ନା ପାଞ୍ଚ ଲେଖିଦେବେ, ଦିଭାଡ଼େ ବାଇ ତଳେ ଯେଉଁ ଦେଇଛି ଛଅ ଇଣ୍ଟୁ ସାତ, ଏଇ ଯେଉଁ ଛଅ ସାତ ଦେଇଛି ଆକୁ ଛଅ ଇଣ୍ଟୁ ସାତ ରଖିଦେବେ, ଏ ସାତ ପର ସଂଖ୍ୟା କେତେ ନା ଆଠ, ବାସ୍ ଏତିକି ଗୁଣିଦେବେ ଆପଣ ଆନ୍ସର୍ ହେଲା। ଆଉ ଥରେ କହୁଛି ଯଦି ଏମିତି ତିନି ଟିକିଆ ଦେଇଥିଲା, ଭଲସେ ବୁଝ ଏ ପିଲା, କିଛି ମନ ଦୁଃଖରେ ପୁରା ଭଲସେ ବୁଝ, କୁଆଡ଼େ ଅନ୍ୟ ମନ କହୁଛ, ଏ ଯେଉଁ ଦେଇଛି ୱାନ୍ ବାଇ ଯେଉଁ ଦେଲା ଆମର ତିନି ଟିକିଆ ଯେତିକି ଦେଲା, ତିନି ଟିକିଆରେ ଆମର କିଛି କାମ ନାହିଁ, ଫାଷ୍ଟ କ'ଣ କରିବା ୱାନ୍ ବାଇ ଫୋର୍ ଲେଖିଦେବା, ତାହାପରେ କ'ଣ କରିବା ଲାଷ୍ଟକୁ ପଳେଇ ଆସିବା, ଲାଷ୍ଟକୁ ଯେଉଁ ତିନିଟା ଦେଇଥିବ ପାଞ୍ଚ ଛଅ ସାତ ଦେଇଛି, ଆମେ ଆଗେ କ'ଣ କରିବା ନା ଉପରେ ପାଞ୍ଚ ଲେଖିଦେବା, ଡିଭାଇଡ଼ ବାଇ କ'ଣ କରିବା ଏଇ ଛଅ ସାତକୁ କ'ଣ କରିବା ଗୁଣିଦେବା, ଛଅ ଇଣ୍ଟୁ ସାତ, ସାତ ପରେ କିଏ ହେଉଛି ଆଠ ଲେଖିଦେବା, ସରିଲା। ୱାନ୍ ବାଇ ଫୋର୍ ଇଣ୍ଟୁ ଆଠ ପଞ୍ଚା କେତେ ନା ଚାଳିଶ, ସାତଶହ କେତେ ନା ବୟାଳିଶ, ଚାରିରେ କଟିଲେ କେତେ ହେଲା ନା ଦଶ, ଦୁଇରେ କଟିଲେ ପାଞ୍ଚ, ଦୁଇରେ କଟିଲେ ଏକୋଇଶ, ଆପଣ ଦେଖିଲେ ପାଞ୍ଚ ବାଇ ଏକୋଇଶ, ଫାଇଭ ବାଇ ଟ୍ୱେଣ୍ଟି ୱାନ୍ କେଉଁଠି ଅଛି ଆପଣଙ୍କର ଅପସନ୍ ସି, ବାସ୍ କମ୍ପ୍ଲିଟ୍। ସେମ୍ ୱେରେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି, ଏଇଟା ମୁଁ କରିଦେଉଛି, ଏଇଟା କେତେ ଇଏ ବି ସେଇ ତିନି ଟିକିଆ ଦେଲା, ଦେଲା ନା ନାହିଁ ସାର୍ ତିନି ଟିକିଆ ଦେଲେ ଆପଣ କ'ଣ କହିଲେ ନା ଆପଣ କହିଲେ ଆଗେ କ'ଣ ଲେଖିବେ ନା ୱାନ୍ ବାଇ ଫୋର୍ ଲେଖିଦେବେ, ସାର୍ ମୁଁ ଲେଖିଦେଲି, ତା'ପରେ କ'ଣ କହିଲେ ଗୋଟେ ବ୍ୟାକେଟ୍ ଦେଇଦେବେ, ତା'ପରେ କ'ଣ କହିଲେ ଏଇ ଯେଉଁ ଅଛି ଚାରି ପାଞ୍ଚ ଛଅ, ଚାରି ପାଞ୍ଚ ଛଅ ଅଛି, ଏଇ ଚାରି ଫାଷ୍ଟ ଯେଉଁଟା ଦେଇଥିବ ତାକୁ ସାର୍ ଲେଖିଦେବେ, ହଁ ସାର୍ ମୁଁ ଲେଖିଦେଲି ଚାରି ଲେଖିଦେଲି, ଡିଭାଇଡ଼ ବାଇ ଯେଉଁ ଲାଷ୍ଟ ଦୁଇଟା ପାଞ୍ଚ ଛଅ ତାକୁ ଗୁଣିଦେବେ ପାଞ୍ଚ ଇଣ୍ଟୁ ଛଅ, ଆଉ ଗୋଟେ ସାର୍ କହିଥିଲେ କ'ଣ ନା ଛଅ ପରେ ଯେଉଁଟା ଲାଷ୍ଟ ଥିବ ତାର ପର ସଂଖ୍ୟା, ଛଅର ପର ସଂଖ୍ୟା କେତେ ନା ସାତ, କମ୍ପ୍ଲିଟ୍। ୱାନ୍ ବାଇ ଫୋର୍ ଇଣ୍ଟୁ ସାତ ଚଉ ଅଠେଇଶ ବାଇ ତିରିଶ, ଚାରିରେ କଟିଗଲା କେତେ, ଚାରିରେ କଟିଲେ ଏଠି କେତେ ହେବ ଦେଖୁନ, ଚାରିରେ କଟୁଛି ନା ନାହିଁ, ଚାରି ସତା, ବାସ୍ ଚାରି ସତା କଟେଇଶ ହେଲେ କେତେ ହେଉଛି ସାତ ବାଇ ତିରିଶ, ଦେଖିଲ ଅପସନ୍ରେ କେଉଁଠି ସାତ ବାଇ ତିରିଶ ଦେଇଛି, ଅପସନ୍ ଦୁଇ ଦେଇଛି ସାତ ବାଇ ତିରିଶ, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନମ୍ବର ନା ନେକ୍ସଟ ଦେଖିବା ବଢ଼ିଆ କ୍ୱେଶ୍ଚିନ୍, ଏଇଟା ହେଉଛି ନଅ ନମ୍ବର, ସୁପର ଇମ୍ପୋର୍ଟାଣ୍ଟ, ଏତେ ବଡ଼ କ୍ୱେଶ୍ଚିନ୍ ଦେଖି ଯିଏ ନାହିଁ ସେ ପରୀକ୍ଷାରେ କ'ଣ କରିବ ନା ସ୍କିପ୍ କରିଦେଇ ପଳେଇ ଆସିବ, ଅଧେ କ'ଣ କରିବ ଢାବା ବାଡ଼େଇ ଦେବେ, ଅଧେ କ'ଣ କରିବେ ନା ଢାବା ବାଡ଼େଇ ଦେବେ, ଏମିତିଆ କ୍ୱେଶ୍ଚିନ୍ ତ ଏ କ୍ୱେଶ୍ଚିନ୍ ଭଲ, ଇଏ ଏମିତିଆ କ୍ୱେଶ୍ଚିନ୍ ଆପଣ ଆଖି ଆଗରେ ନାଚୁଥିବେ ଆପଣ ଛାଡ଼ିପାରୁନଥିବେ କରିପାରୁନଥିବେ, ଅଧେ ସ୍କିପ୍ କରିଦେବେ ଅଧେ କ'ଣ କରିବେ ଢାବା ବାଡ଼େଇ ଦେବେ, ଏତେ ସହଜ କ୍ୱେଶ୍ଚିନ୍ ଛାଡ଼ିକି ଯିବି ନାଇଁ ନାଇଁ ମୋତେ ପଛରେ ବାଧିବ, ସେ କହିଲେ ଢାବା ପଡ଼ିବ ସେ, ଏମିତିଆ କ୍ୱେଶ୍ଚିନ୍ ଇଠି ଦୁଇ ଦେଇଛି ତିନି ଦେଇଛି ପାଞ୍ଚ ଯାହା ଦେଉଛି ଦେଉଛି, ଯଦି ଆପଣ ଏମିତିଆ କ୍ୱେଶ୍ଚିନ୍ ରୁଟ୍ ଓଭର୍ ସେମ୍ ଆସିଲା କିଛି ନଥିବ, ଆଖି ବୁଝି ଏଠି ଦୁଇ ଦୁଇ ଦେଇଛି ଆଖି ବୁଝି କ'ଣ କରିବେ ଆପଣ ଦୁଇ ଲେଖିଦେବେ, ଦୁଇ ଲେଖିଦେଲେ ତା'ପରେ କେତେଟା ରୁଟ୍ ଓଭର୍ ଚିହ୍ନ ଅଛି, ଗୋଟିଏ ଦୁଇଟା ତିନିଟା ଚାରିଟା ପାଞ୍ଚଟା, ଯେତେଟା ରୁଟ୍ ଓଭର୍ ଅଛି ସେତିକି ଥର ଦୁଇକି ଗୁଣିଦେବେ, ଦୁଇକି କେତେ ନା ଦୁଇ ଇଣ୍ଟୁ ଦୁଇ ଇଣ୍ଟୁ ଦୁଇ ଇଣ୍ଟୁ ଦୁଇ ଇଣ୍ଟୁ ଦୁଇ ପାଞ୍ଚ ଥର, ମାନେ ଟୁ ଟୁ ଦ ପାୱାର ଫାଇଭ ଲେଖିଦେବେ, କ'ଣ ପାଇଁ ନା ପାଞ୍ଚଟା ରୁଟ୍ ଓଭର୍ ଅଛି ମାନେ ଟୁ ଟୁ ଦ ପାୱାର କ'ଣ କରିବେ ନା ଫାଇଭ ଆପଣ ଲେଖିଦେଲେ, ସରିଗଲା କମ୍ପ୍ଲିଟ୍, ପୁରା ବୁଝିଗଲ। ଦୁଇ ଟୁ ଦ ପାୱାର ଫାଇଭ ହେଲେ କେତେ ହେଲା
ନା 32, ଏଇଠି କେତେ ହେଲା ନା 32, ଆପଣ କ'ଣ କଲେ ଟୁ ଟୁ ଯେତିକି ହେଲା ସେଇଟା ଲେଖିଦେବେ ତଳେ, ଟୁ ଟୁ ଦ୍ୱାରା 32, ଉପରେ କେତେ ରଖିବେ ନା 1 କମ୍ କରିଦେବେ 31, ଏଇଟା ହେଲା ଆପଣଙ୍କର ଆନ୍ସର୍। ଦେଖିଲେ କେଉଁଠି ଅଛି, ଅପସନ୍ ସି ହେଲା ଆପଣ ଆନ୍ସର୍। ଦେଖନ୍ତୁ କେତେ ସହଜ, ଆପଣଙ୍କୁ ଢାବା ବାଡ଼େଇବେ ଅଧେ ଛାଡ଼ିକି ଆସିବ, ମୁଁ କହୁଛି ପୁରା। ଦେଖନ୍ତୁ ଏଠି 2 + 3 ଆମାଉଣ୍ଟ ଯେତେ ଦେଉଛି, ଦେଉ ଯଦି ଦେଖିବେ ରୁଟ୍ ଓଭର୍ ଦେଲା, ଯେତେଟା ରୁଟ୍ ଓଭର୍ ଦେଇଥିବ ସେତିକିଟା କ'ଣ କରିବେ ନା 2ର ଆପଣ କ'ଣ କରିବେ ରୁଟ୍ ଓଭର୍ ବାହାର କରିଦେବେ। ଏଠି 5ଟା ଦେଇଛି, ତେଣୁକରି 2କି ଆମେ 5 ଥର କ'ଣ କଲେ ଗୁଣିଦେଲେ, 2କି 5 ଥର ଗୁଣିଦେଲେ କ'ଣ ହେଉଛି ନା 32, ଏଇ ଲେଖିଦେବା 2, ଏଇ ଲେଖିଦେବା 32। ଏଇ ଯେଉଁ 32 ଲେଖିବା, ଉପରେ କେତେ ଲେଖିବା ନା ତା'ଠାରୁ କୋଟିଏ କମେଇଦେବା 31, ଏଇଠି ଯଦି ଆମେ 2 ଦେବା ଲେଖିଥାନ୍ତେ 36, ତାହେଲେ ଉପରେ ରଖିଥାନ୍ତେ 35। ଯେତେଟା ଲେଖିଦେବେ ଉପରେ ଗୋଟିଏ ଗୋଟିଏ କମେଇକି ଯାଉଥିବେ, ଆନ୍ସର୍ ହେଇଗଲା ଅପସନ୍ ସି। ନେକ୍ସଟ ଦେଖିବା କେତେ, 10 ନମ୍ବର ଟିକେ ମୋଡ଼ିବେ, ଏଇଟା ମୁଁ କହିଦେଉଛି ଟିକେ ଲିଭି ଯାଇଛି। ଏଠି ସବୁ କେତେ 3, ଏଠି 3 ଅଛି, ଏଠି 3 ଅଛି, ଏଠି 3 ଅଛି, ଏଠି 3, ଏଇଟା କ'ଣ ରୁଟ୍ କ୍ୟୁ ଅଛି, ଏଠି ରୁଟ୍ କ୍ୟୁ ଅଛି। ସାର୍ ଆ ପୂର୍ବରୁ କ'ଣ ନା ରୁଟ୍ ଓଭର୍, 2ର ଖାଲି ରୁଟ୍ ଓଭର୍ ଥିଲା, ଏଠି କ'ଣ ଅଛି ନା 2ର ରୁଟ୍ କ୍ୟୁ ଅଛି, କିଛି ନାହିଁ ସେମ୍ ଫର୍ମୁଲା। ଆପଣ ସେ କୋଶ୍ଚିନ୍ ଭଳିଆ କରିବେନି, 4ଟା ଲେଖିଦେବେ 2 ଲେଖିଦେବେ, କେଇଟା ଦେଇଛି ନା 4ଟା ରୁଟ୍ କ୍ୟୁ ଦେଇଛି, 4ଟା ରୁଟ୍ କ୍ୟୁ ଲେଖିଲେ 4ଟା କେତେ ରୁଟ୍ କ୍ୟୁ ଦେଇଛି, ତେଣୁକରି 4କୁ ଆପଣ କ'ଣ 4 4 8 ଏମିତି କରିବେନି କି 3 କରିବେ, ଆକୁ କରିବେ ଆର ଗୋଟିଏ ଫର୍ମୁଲା ହେଉଛି ସେଇ 2କି 2 ରଖିଦେଲେ। ଏଇଠି କ'ଣ କରିବେ କେତେଟା ରୁଟ୍ କ୍ୟୁ ଦେଇଛି 4ଟା, ତେଣୁ କ'ଣ କରିବେ 3କୁ 4 ଥର ଗୁଣିଦେବେ, 3 ଓଭର୍ 4 କରିଦେବେ, କେତେ ହେଉଛି 3 × 3 × 3 × 3 3 ଓଭର୍ 4 କେତେ ହେଲା 3 × 3 9 × 3 27 କେତେ ହେଲା 81। ଏଇ 3 × 3 ଓଭର୍ କେମିତି 4 ହେଲା ଜାଣିପାରୁ ନାହିଁ, ଦେଖନ୍ତୁ ଆଗରୁ କ'ଣ ଥିଲା ନା ରୁଟ୍ ଓଭର୍ ଥିଲା, ଏଠି କ'ଣ ଅଛି ନା ରୁଟ୍ କ୍ୟୁ ଅଛି, କେତେ ଥର ରୁଟ୍ କ୍ୟୁ ଅଛି 4ଟା ରୁଟ୍, 1 2 3 4, ତେଣୁକରି କ'ଣ କଲେ ନା 3 ଓଭର୍ ଆମେ କ'ଣ କଲେ 4 କରିଦେଲେ, ଆପଣ କ'ଣ କଲେ ଏଇ ଯେଉଁ କଲେ 3 ଓଭର୍ 4 କରିଦେଲେ, ଆ ଉପରେ 11ଟା ଦେବେ। ଏଇ ଯେଉଁ 3 ଓଭର୍ 4 କଲେ ଏଇଠୁ ଆପଣଙ୍କର ଗୋଟେ ଗୋଟେ କମେଇକି ଆସିବେ, କେମିତି ନା 3 ଓଭର୍ 3 × 3 ଓଭର୍ 2 × 3 ଓଭର୍ 1 × 3 ଓଭର୍ 0, ଆଉ ହେବ କି ଆଉ ହେବ, ହେବନି, କମିଗଲା ପୁରା 0 ଯାଙ୍କେ ନେଇ ନେଇକି ଆସିବେ। ଆଉ କମିଗଲା ପରେ ଏଠି କେତେ ରଖିଲା ନା ସମାଧାନ ହେବ 2 ଓଭର୍ କେତେ କେତେ ନା 3 ଓଭର୍ 4, ଏଠି କେତେ 3 3, ଏହାକୁ ଯଦି 3 ଥର ଗୁଣିବା କେତେ ହେବ ନା 3 3 9 3 କେତେ ହେଲା 27, ଇଏ କେତେ ହେଲା +9, ଇଏ କେତେ ହେଲା +3, ଏଇଠି କହିଲେ 3 ଓଭର୍ 0 ଇଜ୍ ଗଲୁ କେତେ 1। ଦେଖନ୍ତୁ ଯାହାର ସବୁବେଳେ 5 ଓଭର୍ 0 1, 7 ଓଭର୍ 0 1, ଯାହାର 2 ଓଭର୍ 0 ଥିବ ସେ ସବୁବେଳେ 1 ହେବ 1। ଏଇ ଯେଉଁ 3 ଓଭର୍ 4 କେତେ ହେବ ନା 81, ଆପଣଙ୍କର ଆନ୍ସର୍ ଏଇଠି ବାହାରିଗଲେ ଦେଖନ୍ତୁ କେତେ ନା 2 ଓଭର୍ ଆକୁ ମିଶାଇ ଦିଅନ୍ତୁ, 1 3 4 9 କେତେ ହେଲା 9 4 କେତେ ହେଲା, ଏଇଠି ହିସାବ କରୁନାହାନ୍ତି 3 1 4 9 9 4 କେତେ ହେଲା ନା 13 13 27 କେତେ ହେଲା ନା 40। ଦେଖନ୍ତୁ ଉପରେ ହେଲା କେତେ 40 / 81, ଏଇଠି ଦେଖିଲେ ଆନ୍ସର୍ କରିଦେଇଛି 2 2 40 41, କେଉଁଟା ନା ଅପସନ୍ ବି ହେଇଗଲା ଆପଣଙ୍କର ଆନ୍ସର୍, କେତେ ନା ସରି ଅପସନ୍ ଡି 2 2 40 / 81, ଅପସନ୍ ସି ହେଲା ଆନ୍ସର୍। ଆଉ ଥରେ ଏଇଟା ମୁଁ ଆଉ ଥରେ ଇରେଜ୍ କରିଦେଉଛି, ପୁରା ଭଲସେ ବୁଝେଇ ଦେଉଛି, ଏଇଟା ବୁଝିବ ପୁରା ଭଲସେ, ଏଇଟା ପରୀକ୍ଷାରେ ଏମିତି ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କୁ ଆସିବ। କେମିତି କରିବେ ନା ଆକୁ ଫାଷ୍ଟ କ'ଣ କରିବେ ଆପଣ ନା ଯେତେଟା ଦେଇଛି ଫାଷ୍ଟ, ପୂର୍ବଟା କୋଶ୍ଚିନ୍ କ'ଣ କଲେ ଆମେ ସ୍କୋୟାର କରିଥିଲେ, ଏଇଟା କ'ଣ କହୁଛି କ୍ୟୁ କହିଛି, ସେ 2 କି 2 ରଖିଦେଲେ, ଆମେ 2 କି 2 କ'ଣ କଲେ ସାର୍ ଆପଣ କହିଥିଲେ 2 କି 2 ରଖିଦେଲେ, ହଁ ବାସ୍ ରହିଲା। ଏଇଠି କ'ଣ କରିବେ 3 କେତେ ଥର ଅଛି ରୁଟ୍ କ୍ୟୁ ନା 4 ଥର, ସେମିତି କ'ଣ କଲେ ନା 3 ଓଭର୍ ଆମେ କ'ଣ କଲେ ନା 4 କରିଦେଲେ। ଏଇଠି ଉପରେ କ'ଣ ଆସ୍ତେ ଆସ୍ତେ କମେଇବା 3 3 ଓଭର୍ 3 +, 3 ଓଭର୍ 2 3 ଓଭର୍ 1 3 ଓଭର୍ 0, ଏ 3 ଓଭର୍ 0 ମାନେ କେତେ 1 ଇଜ୍ ଇକ୍ୱାଲ୍ ଟୁ, ଏଇଠି କେତେ ହେଲା ନା 1 + 3 + 9 + 27 / 81, ଆକୁ କରିଦେବେ 2 ଓଭର୍ 40/81, ବାସ୍ କମ୍ପ୍ଲିଟ୍। ପୁରା ଭିଡ଼ିଓ ଆଜି ଆପଣଙ୍କର ଏତିକି ହେଲା କମ୍ପ୍ଲିଟ୍। ଯଦି ଭିଡ଼ିଓରେ କିଛି କ'ଣ ଅଛି ବା ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର କି ଏଇ ଏମିତି ଯେମିତି ଆମେ ଜିକେର ସିରିଜ୍ କରିଥିଲେ ଏମ୍ ଯଦି ସିରିଜ୍ ସର୍ଟ ଟ୍ରିକ୍ ଜଣା ଅଛି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସିଓର ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଏମିତି ପ୍ରକାର ଭିଡ଼ିଓ ଆଉ ଟିକେ ସ୍ପିଡ଼ ଆଣିବି, ଆଜି ଫାଷ୍ଟ କରିଥିଲି ସ୍ଲୋ ଆଣିଲି ଆହୁରି ସ୍ପିଡ଼ କରିବି, ବାସ୍ ଓଭରଅଲ୍ ଆଜି ଭିଡ଼ିଓ ଥିଲା ଏତିକି। ଥ୍ୟାଙ୍କ ୟୁ, ଥ୍ୟାଙ୍କସ୍ ଫର୍ ୱାଚିଂ।